ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ବିକୁ ଆଉ ମାଧବୀକୁ ମହାଦେବ ଆସିକି ଉଚିତ ଶାସ୍ତି ଦେବେ। ମାଧବୀ ଆଉ ବିକୁ ସେ ଛୁଆକୁ ଖୋଜୁଥିବେ। ତାପରେ ମାଧବୀ ବିକୁକୁ କହିବ, ବିକୁ, ସେ ଯାହା ବି ହେଇଯାଉ ସେ ବିମଳାକୁ ଆମକୁ ଖୋଜିକି ବାହାର କରିବାକୁ ପଡିବ, ମାନେ ସେ ଛୁଆ ପାଖରେ ଆମକୁ ପହଞ୍ଚିବାକୁ ପଡିବ। ଆଉ ଠିକ ସେଇ ଟାଇମରେ ମହାଦେବ ତାଙ୍କ ବାହାନ ନନ୍ଦୀକୁ ପଠେଇବେ ବିକୁ ଆଉ ମାଧବୀକୁ ମାରିବା ପାଇଁ। ଆଉ ନନ୍ଦୀ ଗୋଟେ ଷଣ୍ଢ ରୂପରେ ଆସିବ। ବିକୁ ଆଉ ମାଧବୀ ଚାଲିକି ଯାଉଥିବେ ଆଉ ନନ୍ଦୀ ତାଙ୍କ ପଛ ଆଡୁ ଆସିକି ତା ଶିଙ୍ଗରେ ଟେକିକି ସେ ଦି ଜଣକୁ ଫୋପାଡି ଦବ। ଆଉ ଏପଟେ କେଦାର ଆଉ ଗୌରୀ ତାଙ୍କ ଝିଅକୁ ଆଣିକି ଘରକୁ ଆସିଥିବେ ଆଉ ଘରର ସବୁ ଲୋକ ବହୁତ ଖୁସି ଥିବେ। ତାପରେ ବୀଣା କହିବ, ଗୌରୀ ଦିଦି, ତମକୁ ତ ତମ ଝିଅ ମିଳିଗଲା। ବୀଣା ଏମିତି କହିଲେ ଗୌରୀ କହିବେ, ତୁ ଏ କଣ କହୁଛୁ? ଆଉ ଠିକ ସେଇ ଟାଇମରେ ପିୟୁଷ ଆସିକି କହିବେ, ହଁ, ସେ ଠିକ କଥା କହୁଛନ୍ତି ଆଉ ଏ ତମ ଝିଅ ବୋଲି ମୁଁ ତାଙ୍କୁ କହିଛି। ପିୟୁଷ ଏମିତି କହିକି ସବୁ ସତ କଥା କହିଦେବେ ଯେ ଗୌରୀଙ୍କର ପ୍ରକୃତ ଝିଅ ଏଇ ଝିଅ ବୋଲି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ବିକୁ ଆଉ ମାଧବୀଙ୍କୁ ଜେଲରେ ପୁରେଇ ଦେଲେ ଠିକ ହବ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖି ଦିଅନ୍ତୁ। ଆଉ କେଦାର ଆଉ ଗୌରୀ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ ଜାଣିବା ପାଇଁ ଆମ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।